ଖଣ୍ଡନପୁରକୁ ହେଜ୍ଞାନ କରୁଛି ଜିଲ୍ଲା ପ୍ରଶାସନ। ବିଡିଓଙ୍କ ସହ ବ୍ଲକର ଅନ୍ୟ ବଡ଼ ଅଧିକାରୀ ପଦବୀ ଖାଲି, ନିୟମିତ ଆସୁନାହାନ୍ତି ଦାୟିତ୍ୱରେ ଥିବା ଅନ୍ୟ ଅଧିକାରୀ। କେନ୍ଦୁଝର ହରିଚନ୍ଦନପୁର ବ୍ଲକରେ ଏମିତି ଚାଲିଛି ସରକାରୀ ଅଫିସ। ଦୀର୍ଘ ଦିନ ହେବ ବିଡିଓ ଆସିନାହାନ୍ତି। ଖାଲି ବିଡିଓ ନୁହନ୍ତି, ରାଜସ୍ୱ, ସ୍ୱାସ୍ଥ୍ୟ, ଶିକ୍ଷା ଓ ଜଳସେଚନ ପରି ଗୁରୁତ୍ୱପୂର୍ଣ୍ଣ ଅଧିକାରୀଙ୍କ ପଦବୀ ଖାଲି ପଡ଼ିଛି। କେନ୍ଦୁଝର ଜିଲ୍ଲାର ଅନ୍ୟ ବ୍ଲକର ଅଧିକାରୀମାନଙ୍କୁ ହରିଚନ୍ଦନପୁର ବ୍ଲକରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି, କିନ୍ତୁ ସେମାନେ ନିୟମିତ ଆସୁନଥିବାରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ବହୁ ଦୂରଦୂରାନ୍ତରୁ ଆସୁଥିବା ଶହ ଶହ ଲୋକେ ନିରାଶ ହୋଇ ଫେରୁଛନ୍ତି। ସ୍ୱୟଂ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଯାଉଥିବା ହରିଚନ୍ଦନପୁର ବ୍ଲକ, ତା ବଦଳରେ କ୍ଷୁଦ୍ର ଜଳସେଚନ ଯେଉଁ ଅଫିସ୍ ଅଛି, ନା ଏଠି SDO ଅଛନ୍ତି, ନା JE ଅଛନ୍ତି, ନା କୌଣସି ଲୋକଙ୍କ କଥା ଏଠି ବୁଝାଯାଉଛି। ତେଣୁ ଏଇଠି ସ୍ପଷ୍ଟ ଅନୁମୟ କରାଯାଉଥିବ ଯେ କିଭଳି ଭାବରେ ଏଠାରେ କାର୍ଯ୍ୟକ୍ରମ ଚାଲୁଥିବ। BO ନାହିଁ, ABO ନାହିଁ, ଏଠି କୌଣସି ଶିକ୍ଷା ଅଧିକାରୀ ଏଠି କୌଣସି ନାହିଁ। ଏଠି ଜଣେ BRC ଜଣେ ଏଠି ଶିକ୍ଷା ଚଲେଇଛନ୍ତି, ମାନେ କାମ ଚଲେଇଛନ୍ତି। ଶିକ୍ଷାର କିଛି ଏଠି ବହୁତ ମାନେ ଦୁରବସ୍ଥା, କୌଣସି ଅଧିକାରୀ ଏଠି ନାହାନ୍ତି। ହରିଚନ୍ଦନପୁର ବ୍ଲକର ଅଧିକାରୀଙ୍କ ପଦବୀ ଚଳିତ ବର୍ଷ ଅପ୍ରେଲରୁ ଖାଲି ପଡ଼ିଛି। ସହକାରୀ ଓ ନିର୍ବାହୀ ଯନ୍ତ୍ରୀଙ୍କ ସମେତ ସାମାଜିକ ସୁରକ୍ଷା ଅଧିକାରୀ ଓ 10ଟି ପଞ୍ଚାୟତର ନିର୍ବାହୀ ଅଧିକାରୀଙ୍କ ପଦବୀ ଏକ ବର୍ଷ ହେବ ଖାଲି ପଡ଼ିଥିବା ଜଣାପଡ଼ିଛି। ତହସିଲଦାର ପଦବୀ ପ୍ରାୟ ଏକ ମାସ ହେବ ଖାଲି ପଡ଼ିଥିବା ବେଳେ ଅତିରିକ୍ତ ତହସିଲଦାରଙ୍କ ଅବସର ପରେ ଏବେ ବି ପଦବୀ ଖାଲି ରହିଛି। ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଅଧିକାରୀଙ୍କ ସହ 4ଟି ଡାକ୍ତର ପଦବୀ ଏବେ ଯାଏଁ ପୂରଣ ହେଲା ନାହିଁ। ଆମର ସାପ୍ତାହିକ କାର୍ଯ୍ୟକ୍ରମ ଉତ୍ତରଦାୟୀରେ ଏହି ପ୍ରସଙ୍ଗ ଉଠାଇଥିଲେ ସ୍ଥାନୀୟ ବାସିନ୍ଦା। ନାରୀ ବିଭାଗ, ପ୍ରସ୍ତୁତି ବିଭାଗ, ସେଠି ଡକ୍ଟର ନାହାନ୍ତି। ମେଡ଼ିସିନ ବିଭାଗରେ ବି ସେଠି ବି ନାହାନ୍ତି, ଯେଉଁଟାକି ଆସିଷ୍ଟାଣ୍ଟ ଡକ୍ଟର ହିସାବରେ ଚାଲୁଛନ୍ତି। ଲୋକ ବହୁତ ହଇରାଣ ହେଉଛନ୍ତି, ବହୁତ ବଣ ଜଙ୍ଗଲରୁ ଲୋକ ଏଠି ଆସୁଛନ୍ତି। ରୋଗର ମାନେ ବ୍ୟବସ୍ଥା ଠିକ୍ ନାହିଁ ଏଠି। ତହସିଲ ଅଫିସ୍ ଗୋଟେ ପ୍ରକାର ରୋଗାଗ୍ରସ୍ତ ହୋଇ ପଡ଼ିଛି। ବିଗତ 6 ମାସ ଧରି ତହସିଲ ଅଫିସରେ ତହସିଲଦାର ନାହାନ୍ତି, ଆଡ଼ିସନାଲ ତହସିଲଦାର ବିଗତ ଦିନରୁ ରିଟାର୍ଡ ହୋଇଛନ୍ତି। ଏଠି ତହସିଲର ଅଫିସ୍ ଚାଲିବ କହିଲେ କେମିତି ଚାଲିବ? ୟାକୁ ଘୋର ନିନ୍ଦା କରାଯାଉଛି ଜନସାଧାରଣଙ୍କ ମାଧ୍ୟମରେ। ହରିଚନ୍ଦନପୁର ବ୍ଲକ ଖୋଦ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, କିନ୍ତୁ ଏଠାରେ ବର୍ଷ ବର୍ଷ ଧରି ସରକାରୀ ଅଧିକାରୀଙ୍କ ସଙ୍କଟ ଥିଲେ ମଧ୍ୟ ପୂରଣ ହୋଇପାରୁନାହିଁ। ଏହି ପ୍ରସଙ୍ଗରେ ଉତ୍ତର ଦେବାକୁ କେହି ନାହାନ୍ତି। ନାହିଁ ନାହିଁରେ ଚାଲିଛି ଏହି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ। ଏଠି ସରକାରୀ ବିଭାଗରେ ଅଧିକାରୀ ଶୂନ ହୋଇଯାଇଛି ନା। ଏଠି ମେଡ଼ିକାଲରେ ଡାକ୍ତର ଅଛନ୍ତି, ନା ତହସିଲରେ ତହସିଲଦାର ଅଛନ୍ତି, ନା MI ଡିଭିଜନରେ SDO, କି ସେଠି କୌଣସି ଅଫିସର ନାହାନ୍ତି, କି BO ମଧ୍ୟ ନାହାନ୍ତି। ଶିକ୍ଷା ବିଭାଗ ଚାଲିଛି, ତେବେ ଏଥିରୁ ଅନୁମୟ କରାହେଉଛି ଏ ଲୋକଙ୍କର ଅବସ୍ଥା କ'ଣ ହେଉଥିବ, କେମିତି ଚାଲିଛି। କେବଳ ଦୈବ ସାହା ଏ ଲୋକଙ୍କୁ ଦେଖାଉ, ସମୟ କହିବ କ'ଣ ହେବ ଏହାର ଅବସ୍ଥା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରୁ ମାଷ୍ଟର ସରିନମ ଦି ଅର୍ଗସ ନ୍ୟୁଜ।